आज जानिबा विफलतारे सफलता आगକୁ ବଢ଼ିବା ପ୍ରେରଣା। ଆଜିର ଟପିକ୍ ବିଫଳତାରେ ସଫଳତା ଆଗକୁ ବଢ଼ିବା ପ୍ରେରଣା। ବିଫଳତା ହେଇକି କେମିତି ସଫଳତା ହେବା, ବିଫଳତା କେମିତି ଆମର ନିଜର ପାୱାର ସେଇଟା ଆମେ ଜାଣିବା। ଗୋଟେ ବ୍ୟକ୍ତି ବିଫଳତା ହେଇକି ଆଉ ମେହନତ କରୁନାହିଁ, ସଫଳତା ପାଇଁ ମେହନତ କରୁଛନ୍ତି କିନ୍ତୁ ସଫଳତା ପାଉନାହାନ୍ତି, ଗଳି ପଡ଼ୁଛନ୍ତି ତଳକୁ, ପୁଣି ମେହନତ କରୁନାହାନ୍ତି। ତାଙ୍କ ପାଇଁ ଆଜି ଭିଡ଼ିଓ, ଆଜି ମୋଟିଭେଟ୍ ମୁଁ ସୋମନାଥ ବେହେରା। ଜାଣିବା ବିଫଳତା କାହାଣୀ, ବିଫଳତାରେ ସଫଳତା, ବିଫଳତା ହେଇକି କେମିତି ସଫଳତା ହେବା ସେଇଟା ଆଜି ଜାଣିବା। ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ଲାଷ୍ଟରେ ୱାଚ୍ କରନ୍ତୁ। ନୂଆ ହେଇଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଆଜି ଜାଣିବା ବିଫଳତାରେ ସଫଳତା କେମିତି ହେବ ବୋଲି। ପ୍ଲିଜ୍ ପଇସା ଲାଗୁନି, ସବସ୍କ୍ରାଇବ୍ କରିବାକୁ କିଛି ପଇସା ଲାଗୁନି, ଆମକୁ ମୋଟିଭେଟ୍ ମିଳୁଛି। ଆପଣ ଯଦି ଗୋଟେ ସବସ୍କ୍ରାଇବ୍ ବେଲ୍ ଆଇକନ୍ କରିଦିଅନ୍ତି ଆମକୁ ମୋଟିଭେଟ୍ ମିଳେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ସେ ଫାଲତୁ କଥା କହିବା ନାହିଁ, ଆପଣ ଇଚ୍ଛା ଥିଲେ ସବସ୍କ୍ରାଇବ୍ କରିବେ, ଆପଣ ମନରୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଏତିକି ରିକ୍ୱେଷ୍ଟ। ଏହି କାହାଣୀ ଏକ ଯୁବକର ରବିର ଯାତ୍ରା ଉପରେ ଆଧାରିତ, ଯିଏ ଆପଣଙ୍କର ସଫଳତାକୁ ସ୍ଥାପନ କରିବାରେ ବିଫଳ ହୋଇଥିଲେ ମଧ୍ୟ ସେ ଆଗକୁ ବଢ଼ିଥିଲେ। ରବି ଏକ ସାଧାରଣ ପରିବାରରୁ ଆସୁଥିଲେ। ତାଙ୍କର ଶିକ୍ଷା ସମ୍ପୂର୍ଣ୍ଣ କରିବା ପରେ ସେ ସେବା ଓ ବ୍ୟବସାୟରେ ରୁଚି ଥିଲେ। ସେ ଚାଲିଥିଲେ ଆଗକୁ ଯାଇ ପ୍ରତିଷ୍ଠା ପାଇବାକୁ, କିନ୍ତୁ ପ୍ରଥମେ ସେ ବେଶୀ ସମୟ ସାଧାରଣ ଚ୍ୟାଲେଞ୍ଜ ବିଫଳତା ହୋଇଥିଲେ। ଏହି ବିଫଳତା ସେଥିରେ ଏତେ ଦୁଃଖଦ ଥିଲା ଯେଉଁଥିରେ ସେ ଆଶା। ଏହି ସମୟରେ ରବି ସେଇଥିରେ ତାଙ୍କର ଏକ ପ୍ରିୟ ମିତ୍ର ସହ ବସିଥିଲେ। ସେ ମିତ୍ର ସେ କଥା କହିଲେ, ରବି, ସମୟ ଏବଂ ସମସ୍ୟା ଆସିବେ, କିନ୍ତୁ ତୁମେ ହାରିବା ନୁହେଁ। ତୁମର ଅଭିଯାନ ଯେଉଁ ମୂଲ୍ୟ ଅଛି ସେଥିରେ ଆଗକୁ ବଢ଼ିବାର ଶକ୍ତି ଅଛି। ସାଙ୍ଗ କହିଥିଲେ। ଷ୍ଟୋରି ଇଣ୍ଟରେଷ୍ଟିଂ ଭଲ ଲାଗୁଥିଲେ ଲାଇକ୍ କମେଣ୍ଟ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ ପ୍ଲିଜ୍, ମୋଟିଭେଟ୍ ମିଳିବ। ପଇସା ଲାଗୁନି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତିକି ଦେଖୁଛନ୍ତି ପ୍ଲିଜ୍ ହାତ ଯୋଡ଼ୁଛି, ବିନତି। ତାଙ୍କର ମିତ୍ରଙ୍କ ପ୍ରେରଣା ଓ ସହାୟତା ସହିତ ରବି ନୂତନ ଦୃଷ୍ଟିକୋଣରେ ଏହାକୁ ଦେଖିବା ଆରମ୍ଭ କଲେ। ସେ ବିଫଳତାକୁ ଏକ ଶିକ୍ଷା ଭାବେ ଗ୍ରହଣ କରି ନିଜ ପୂର୍ବ ସଫଳତା ଓ ଅଭିଜ୍ଞତା ପରାମର୍ଶ ଦେଖିବା ଆରମ୍ଭ କଲେ। ଅତିକ୍ରମରେ ସମୟରେ ସେ ଆଉ ନୂତନ ପଦ୍ଧତିରେ ଏହାକୁ ଦେଖିବା ପାଇଁ ପ୍ରୟାସ କରିଥିଲେ। ସେ କେବଳ ତାଙ୍କର ପ୍ରୟାସ ଓ ନିରନ୍ତର କମିଟମେଣ୍ଟ ମାଧ୍ୟମରେ ସଫଳତା ମାନିଲେ। ଆଜି ରବି ସଫଳତାରେ ପ୍ରସିଦ୍ଧ ଏବଂ ପ୍ରେରଣାଦାୟକ ଉଦାହରଣ ରୂପେ ପରିଚିତ। ସେ ସମସ୍ୟା ଓ ବିଫଳତାରୁ ଏକ ମୂଲ୍ୟବାନ ପାଠ ଶିଖିଲେ, ଯାହାକି ସେ ସମ୍ବାଦରେ କହିଥିଲେ, ବିଫଳତା ମାନେ ହାରିବା ନୁହେଁ, ଏହା ତୁମେ ନୂତନ ପ୍ରସ୍ତାବ ଓ ଅବସର ଖୋଜିବା ପାଇଁ ଏକ ଅଟୁଟ ହୋଇଥାଏ। ଆଜିର ଶିକ୍ଷା କ'ଣ ମିଳିଲା? କ'ଣ ଶିଖିଲେ କମେଣ୍ଟରେ କରନ୍ତୁ, କ'ଣ ଶିଖିଲେ କୁହନ୍ତୁ। ଏଥିରେ ଶିକ୍ଷା ମିଳୁଛି ଯେ ବିଫଳତାକୁ ଏକ ଶିକ୍ଷା ବୋଲି ଗ୍ରହଣ କରି ଏହାକୁ ସେ ଅବସର ଏବଂ ନୂତନ ଅବସ୍ଥିତି ପାଇଁ ଏକ
ଭାବେ ଦେଖିବା ଆବଶ୍ୟକ। କୌଣସି ସଫଳତା ଅସଫଳତା ସହିତ ଆମେ ଏହାକୁ ଆଗକୁ ବଢ଼ିବା ପ୍ରେରଣା ରୂପେ ବ୍ୟବହାର କରିବା। ମାନେ ବିଫଳତାକୁ କେମିତି ଆଗକୁ ପ୍ରେରଣା ଦେବା ଯେ ଆମେ କେମିତି ସେ କାମ ସଫଳତା କରିବା। ଏମିତି କେମିତି। ଧନ୍ୟବାଦ। ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।